ଗରିବ ସବୁବେଳେ ମରିବ, ଇନ୍ଦିରାବାସ ପାଇବ ନାହିଁ, ସେମିତି ଛଣ ଛପର ଘରେ ସେ ରହିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ରଞ୍ଜିତ ପଞ୍ଚାୟତର ମଞ୍ଜୁରୀ ଗାଁରୁ ଆଜି ଲୋକେ ଜବାବ ମାଗିବେ। ପଞ୍ଚାୟତ ଅଫିସରେ ମରା ହେଇଛି ନୋଟିସ, ଯେତିକର ଚାଳ ଘର ସମସ୍ତଙ୍କର ଲେଖା ହେଇଛି ବିଲ୍ଡିଂ, ଆଉ ବିଲ୍ଡିଂ ଲୋକଙ୍କର ଲେଖା ହେଇଛି ଚାଳ ଘର। ବିଡିଓଙ୍କ ପାଇଁ ସବୁ ଲୋକ ସମାନ? ସେ ବିଡିଓ ମହାଶୟ ନୁହନ୍ତି, ସେ ହେଉଛନ୍ତି ବିଜେଡି ଦଳର ଭଣ୍ଡାରୀ ପୋଖରୀ ବ୍ଲକ ସଭାପତି। ସୋର୍ସ ଅଫ୍ ଇନକମ୍ ହେଉଛି ପଇସା, ସେବାଟେ ଆସିବ ମାନେ ଅନଇଲିଜିବୁଲ ଲୋକ, ଯେଉଁଟା ଅଯୋଗ୍ୟ ଲୋକ ସେ ଯୋଗ୍ୟତା ହେଇକି ପାଇବ। ଭଣ୍ଡାରୀ ପୋଖରୀରେ ଆବାସ କେଳେଙ୍କାରୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଞ୍ଜିତ ପଞ୍ଚାୟତର ମଞ୍ଜରୀ ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। December 23 ଶନିବାର ରାତି 9:30। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।